କଟକ ସହରର ସ୍ୱେଚ୍ଛାସେବୀ ସଂଗଠନ ମାନେ ଆଜି ପୁଣି ପ୍ରମାଣିତ କଲେ କଟକ ସହର ହେଉଛି ଭାଇଚାରାର ସହର। ଯାହାକି ଆମେ ଏଠି ଚିତ୍ର ଦେଖେଇବା, ଇଏ ରହିଛି କଟକ ଜିଲ୍ଲାର ଯେଉଁ ମଧୁସୂଦନ ସେତୁ। ମଧୁସୂଦନ ସେତୁରେ କଟକ ସହରର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏକତ୍ରିତ ହୋଇ ଉଭୟ ପାର୍ଶ୍ୱରେ ଯେଉଁ ଜମି ରହିଥିବା ବାଲି ବା ଧୂଳି ତାକୁ ଆଜି ସଫେଇ କରୁଛନ୍ତି। ଇଏ ରହିଛି ସିଧା ଚିତ୍ର, ଯେଉଁ ଚିତ୍ର ହେଉଛି କଟକ ସହରର ମଧୁସୂଦନ ସେତୁ, ଯାହାକି କଟକ ଏବଂ ଚୌଦ୍ୱାରକୁ ସଂଯୋଗ କରୁଥିବା ଯେଉଁ ସେତୁ। ପ୍ରତ୍ୟେକ ଦିନ ହଜାର ହଜାର ଲକ୍ଷାଧିକ ଯାନବାହନ ଚଳପ୍ରଚଳ କରିଥାଏ ଏବଂ ରାସ୍ତାର ଦୁଇ ପାର୍ଶ୍ୱରେ ଯେଉଁ ବାଲିଗୁଡ଼ିକ ଜମି ରହିଥାଏ ଦୁର୍ଘଟଣାର ଶିକାର ହୋଇଥାନ୍ତି ଯାତ୍ରୀମାନେ। ଆମେ ପଚାରି ବୁଝିବା, ଭାଇ କହିବେ ଆଜି ଯେଉଁ ସଫେଇ କାର୍ଯ୍ୟକ୍ରମ କରାଯାଉଛି, କାହିଁକି ସଫେଇ କାର୍ଯ୍ୟକ୍ରମ କରାଗଲା ଏବଂ ଏବେ ଚିନ୍ତାଧାରା ମନକୁ କାହିଁକି ଆସିଲା? ଆଜି କଟକ ସାମାଜିକ ସଂଗଠନ ତରଫରୁ ପାଖାପାଖି 35 ସଂଗଠନ ମିଳିତ ଭାବରେ ଆଜି ଏହି ବ୍ରିଜ୍ର ସଫେଇ କାର୍ଯ୍ୟକୁ ହାତକୁ ନେଇଛନ୍ତି। କାରଣ ଏହି ବ୍ରିଜ୍ରେ ଦୈନନ୍ଦିନ ହଜାରରୁ ଅଧିକ ଗାଡ଼ି ଯାତାୟାତ କରୁଛି। ପ୍ରଥମ କଥା ହେଲା ବାଲି ଯାଉଛି, ଏହି ରୋଡ଼ ଦେଇ ବାଲି ଚାଲାଣ ମଧ୍ୟ ହେଉଛି। ବାଲି ଚାଲାଣ ହେବା ଦ୍ୱାରା ରାସ୍ତାରେ ବାଲି ପଡ଼ି ରହୁଛି, ଏହାଦ୍ୱାରା ଦୁର୍ଘଟଣା ଘଟିବା ସହ ରାସ୍ତାରେ ମଧ୍ୟ ଧୂଳି ଉଡ଼ୁଛି, ଯାହାଦ୍ୱାରା ବିଭିନ୍ନ ସମୟରେ ଯାତାୟାତ କରୁଥିବା ଲୋକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ କଟକ ସାମାଜିକ ସଂଗଠନ ଭାଇମାନେ ମିଳିତ ଭାବରେ ଏହି ବ୍ରିଜ୍ଟିକୁ ସଫା କରିବା ପାଇଁ ଯୋଜନା କଲୁ। ଯେହେତୁ ଆଜି ପବିତ୍ର ଦିନ ରହିଛି ନେତାଜୀ ଜୟନ୍ତୀ, ତେଣୁ ଆମେ ମନସ୍ଥ କଲୁ କି ଏହି ବ୍ରିଜ୍ଟାର ସଫେଇ କାର୍ଯ୍ୟ ଆମେ କରିବା ପାଇଁ। ସିଧା ଶୁଣୁଥିଲେ ଭାଇ ରହିଥିଲେ, ତାଙ୍କ ପ୍ରତିକ୍ରିୟା ଦେଉଥିଲେ। ଆଜି ଯେଉଁ ରହିଛି ନେତାଜୀ ଜୟନ୍ତୀ ବା ବୀର ପୁରୁଷ କହିପାରିବା ଆମେ, ମହାପୁରୁଷ ମଧ୍ୟ ନେତାଜୀ ଥିଲେ, ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଆଜି ସଫେଇ କରାଯାଉଛି। ଜଣେ ଭଉଣୀ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା, ଭଉଣୀ ପ୍ରଥମେ ଆପଣଙ୍କ ପରିଚୟଟି ଦେବେ, ଆଜି କାହିଁକି ସଫେଇ କରାଗଲା ଆଉ କ'ଣ ରହିଛି ଉଦ୍ଦେଶ୍ୟ ଟିକେ କହିବେ। ସମସ୍ତଙ୍କୁ ନମସ୍କାର କରିବି, ଆଉ ମୁଁ ସାଇନ୍ ଆଣ୍ଡ ସନ୍ଧ୍ୟାର ପ୍ରେସିଡେଣ୍ଟ ମଧୁମିତା ରାୟଚୌଧୁରୀ କହୁଛି। ଆଜି ଆମେ ସମସ୍ତେ ମିଶି ଏଠି ଆସିଛୁ, ସବୁ ତ ମିଳିତ ଭାବରେ ସମସ୍ତେ ଏଠି କାମ କରୁଛନ୍ତି, କାହିଁକିନା ଏଇ ରାସ୍ତାରେ ବହୁତ ଆବର୍ଜନା ମାନେ ଅଳିଆ ଅଛି, ବାଲି ବି ଅଛି, ସେ ବାଲିରେ ଆକ୍ସିଡେଣ୍ଟ ମଧ୍ୟ ହେଉଛି। ତେଣୁ ଆମେ ସମସ୍ତେ ଭାବିଲୁ ଯେ ମିଶିକି ଗୋଟେ ପ୍ରୟାସ, ଭାରି ସୁନ୍ଦର ପ୍ରୟାସଟେ କଲୁ ଯେ ଆମେ ସମସ୍ତେ ମିଶିକି ଯଦି ଆକୁ ସଫେଇ କରାଯାଏ ତାହେଲେ ମାନେ ଆକ୍ସିଡେଣ୍ଟରୁ ବି ବହୁତ ମାତ୍ରାରେ କମିଯିବ ଏବଂ ଆମେ ଆଗକୁ ମଧ୍ୟ ପ୍ରୟାସ ରଖିବୁ। କିନ୍ତୁ ସବୁ ଆମେ ସମସ୍ତେ ଆଲୋକ ମାନେ ଏଇ ଯେଉଁ ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ଏଇଟା କରୁଛୁ ଯେ ଆଟଲିଷ୍ଟ ଏ ରାସ୍ତାରେ ଯେଉଁ ସବୁ କାର୍ଯ୍ୟକ୍ରମ ମାନେ ଯେଉଁ ଖରାପ କାର୍ଯ୍ୟକ୍ରମ ରହୁଛି, ରାତିରେ ରହୁଛି, ଚୋରି ଚପଟା ରହୁଛି, ଡକାୟତ ରହୁଛି, ସେହିସବୁ ଜିନିଷକୁ ଆମେ ଆଲୋକକରଣ କରିବା ପାଇଁ ଚାହୁଁଛୁ ଏବଂ ସମସ୍ତଙ୍କୁ ଆମେ କହୁଛୁ ମିଶିକି ଏଠି କାମ କରନ୍ତୁ। କେବଳ ଏଇଟା ସୋସିଆଲ ୱାର୍କର ମାନେ ନୁହଁ ବା ସଂଗଠନର କୌଣସି ସମ୍ମିଳିତ ସଂଗଠନ ନୁହେଁ, ସମସ୍ତେ ମାସେ କରି ସମସ୍ତେ ଏ କାର୍ଯ୍ୟକ୍ରମ ହାତକୁ ନେବା କଥା ଏବଂ ଆଗକୁ ମଧ୍ୟ ଆମେ ଏଇଟା ଜାରି ରଖିବୁ। ଆମେ ତ କଟକର ସବୁ ସଂଗଠନ ମିଶିକି ଆଗକୁ ମଧ୍ୟ ଏ କାର୍ଯ୍ୟକ୍ରମ ଆମେ ଜାରି ରଖିବୁ। କ'ଣ କହିବେ, କେମିତି ଦେଖୁଛନ୍ତି ପୁରା? ଆମେ ତ 25-30 ସଂଗଠନ ଏକାଠି ହୋଇକି କାମଟିକୁ ଆମେ ଆରମ୍ଭ କରିଥିଲୁ ଲାଷ୍ଟ ଇୟର୍। ଲାଷ୍ଟ ଇୟର୍ ଆମେ କରିଥିଲୁ ତ୍ରିଶୁଳା ବ୍ରିଜ୍ର ସଫେଇ, ଏ ବର୍ଷ ଆମେ କରୁଛୁ ଏଇ ବ୍ରିଜ୍ର ସଫେଇଟି ଆମେ କରୁଛୁ। ତ ଆମେ ସଫା କଲାପରେ ଆକ୍ଚୁଆଲି ଏଠି ପ୍ରୋବ୍ଲେମଟା ମେନ୍ ହେଲା ଆଲୋକୀକରଣ। ଆଲୋକୀକରଣ ଆମେ ସମସ୍ତେ ଗୋଟେ ଲେଟର୍ ପ୍ୟାଡ଼୍ରେ ଆମେ ଏକାଠି ହୋଇକି 30 ସଂଗଠନ ଆମେ କମିଶନର୍ ଆଉ କଲେକ୍ଟରକୁ ଆମେ ଦାବିପତ୍ର ଦେବୁ କି ଏଠି ଆଲୋକୀକରଣ ଯଥାଶୀଘ୍ର କରାଯାଉ, ରାତିରେ ଯେଉଁ ଅସାମାଜିକମାନଙ୍କର ଏଠି ଅଡ଼ା ଜମୁଛି ତାକୁ କମାଯାଉ ଏବଂ ରେଗୁଲାର ଏଠି ବାଲି ସଫା କରାଯାଉ, ବାସ୍ ଏତିକି ଆମେ ରଖିବାକୁ ଚାହୁଁଛୁ। ଆପଣ ସିଧା ଚିତ୍ର ଶୁଣୁଥିଲେ, ସିଧା ଚିତ୍ର ମଧ୍ୟ ଦେଖେଇବି। 52 53 ଗଳି ଚାରିଟେବୁଲ ଟ୍ରଷ୍ଟ, ଯାହାକି କଟକ ସହର ଯେଉଁ ଚର୍ଚ୍ଚିତ ସହର ଭାବେ ଲୋକ ଜାଣିଛନ୍ତି, 52 53 ଗଳି ଏବଂ ଭାଇଚାରାର ସହର, ସେହି ଭାଇଚାରାର ସହରର ଯୁବଗୋଷ୍ଠୀ ସ୍ୱେଚ୍ଛାସେବୀ ସଂଗଠନ ମାନେ ଆଜି ପୁଣି ଏକତ୍ରିତ ହୋଇଛନ୍ତି, ଯେଉଁ ଭାଇଚାରାର ସହର ତାକୁ ମଧ୍ୟ ପୁଣି ଆଜି ପ୍ରମାଣିତ କରିଛନ୍ତି, ଯାହାଫଳରେ ଯେଉଁ ମଧୁସୂଦନ ସେତୁ ଉଭୟ ପାର୍ଶ୍ୱରେ ଯେଉଁ ବାଲି ଜମୁଥିଲା ତାକୁ ସଫା କରିଛନ୍ତି ଏବଂ ସରକାରଙ୍କ ନିକଟରେ ଦାବି ମଧ୍ୟ ଉପସ୍ଥାପନ କରିଛନ୍ତି ଗଣମାଧ୍ୟମ ଜରିଆରେ। ଏ ବ୍ୟାରେଜ୍ ଯାହା ବ୍ରିଜ୍ ରହିଛି ମଧୁସୂଦନ ସେତୁର, ଉଭୟ ପାର୍ଶ୍ୱରେ ଆଲୋକୀକରଣ କରାଯିବା ସହ ପୋଲିସର ପେଟ୍ରୋଲିଂ ମଧ୍ୟ କଡ଼ାକଡ଼ି ବ୍ୟବସ୍ଥା କରାଯିବା ପାଇଁ ଦାବି ରଖିଛନ୍ତି। କଟକ ଜିଲ୍ଲା ଆଠଗଡ଼ରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍।